ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ ଓ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସହିତ ବିଭିନ୍ନ ଅଫିସ କାର୍ଯ୍ୟାଳୟ ସହିତ ମିଳନ ପଡ଼ିଆଠାରେ ପ୍ରଶାସନ ପକ୍ଷରୁ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କରୋନା ଭଳି ମହାମାରୀ ସମୟରେ ଏହାକୁ କିପରି ପ୍ରତିହତ କରିବା ପାଇଁ ଡାକ୍ତର, ପୋଲିସ, ନର୍ସ, ସଫେଇ କର୍ମଚାରୀମାନେ ନିଜର ନିରନ୍ତର ସେବା ଯୋଗାଇ ଆସିଛନ୍ତି। ତେଣୁ ସେମାନଙ୍କ ସମ୍ମାନ ଜଣାଇବା ସହିତ ତାଙ୍କର ମନୋବଳ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତେ 5ଟା 30 ମିନିଟ୍ ସମୟରେ ଏକାଠି ହୋଇ ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ନିବେଦନ କରିଥିଲେ। ଏହାକୁ କାର୍ଯ୍ୟକ୍ରମରେ ଉପଖଣ୍ଡର ବିଭିନ୍ନ ଜାଗାରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର, ବ୍ଲକ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ପୋଲିସ, ସାମ୍ବାଦିକ ଓ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନର ସଦସ୍ୟ ସହିତ ବିଭିନ୍ନ ଦଳୀୟ ନେତାଙ୍କ ସହିତ ସ୍ଥାନୀୟ ବିଧାୟିକା ମଧ୍ୟ ଯୋଗ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ କରିବା ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ବି କିଛି ମାତ୍ରାରେ ଜାଗା ଜାଗାରେ ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ଓଡ଼ିଶା ନ୍ୟୁଜ୍ ଟୁଡେ।